করেছি তোর মোবাইল অ্যাপে বহুত কষ্ট হয়েছে ସମ୍ପର୍କ ବାକି ସମ୍ପର୍କ ଅପେକ୍ଷା ବେଶୀ ଇମ୍ପୋର୍ଟାଣ୍ଟ ଆଉ ଆମର ଫ୍ରେଣ୍ଡସିପ୍ର ସମ୍ପର୍କକୁ ତାପରେ ଆଞ୍ଚ ଆସିବା ପାଇଁ ମୁଁ କେବେ ବି କିଛି ହେବାକୁ ଦେବିନି ପ୍ରିୟା ଏବେ ବି ମୁଁ ସତ କହୁଛି ଆଉ ବାକି ରହିଲା ମାମାଙ୍କର ଆଉ ଅନ୍ୟ ଲୋକଙ୍କର କଥା ତମେ ବି କାହାରି କଥା କାହାରି କଥାକୁ ନେଇ କିଛି ବି ଟେନସନ୍ ହେବା ଦରକାର ନାହିଁ ମୁଁ ସବୁକିଛି ସମ୍ଭାଳି ନେବି ପ୍ରିୟା